ବଙ୍ଗ ଉତ୍କଳ ସମ୍ମେଳନ ବା ଭାଇଚାରାର ସମ୍ମେଳନ ଅନେକ ଓଡ଼ିଆ ବଙ୍ଗଳା ବଙ୍ଗାଳ ବଙ୍ଗଳାର ମଣିଷ ବଙ୍ଗାଳୀ ଏବଂ ଶିଖ ଜୈନ ଏବଂ ବିଭିନ୍ନ ଗୁରୁମାନଙ୍କର ସତପାଲ ମହାରାଜଙ୍କର ଶିଷ୍ୟା ଏବଂ ଆଉ ଯେଉଁମାନେ ଏଠି ବସିଥିଲେ ଇଏ ଗୋଟିଏ ସୁନ୍ଦର ଭାଇଚାରା ହେଲା। ତେଣୁ ଏଇ ମଞ୍ଚ ଉପରେ ଖାଲି ଭାଇଚାରା ସୃଷ୍ଟି କଲେ ହେବ ନାହିଁ, ପ୍ରକୃତରେ ଭାଇଚାରା ସେଇଦିନ ସତ୍ୟ ହେବ ଯେତେବେଳେ ଆମେ ସମସ୍ତେ ଏକ ସ୍ୱରରେ ଭାରତୀୟ ବୋଲି ନିଜକୁ ଗର୍ବ କରିବୁ ଏବଂ ଭାରତର ତିରଙ୍ଗା ପତାକା ତଳେ ରହି ଆମେ ସମସ୍ତେ ଏକ ହେବୁ। ଏବେ ତାର ବ୍ୟତିକ୍ରମ ଦେଖାଯାଉଛି ବୋଲି ଏ କଥାଟା ମୁଁ ମୋଟାମୋଟି ମୋତେ ଭଲ ଲାଗିଲା। ଇଏ ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆଗଲା ସେଥିରେ ମୁଁ ଆନନ୍ଦ ନୁହେଁ କି ଦୁଃଖିତ ବି ନୁହେଁ, କାରଣ ସେସବୁ ମୋ ପାଇଁ ଆବଶ୍ୟକ ନଥିଲା। ଗୋଟେ ଶ୍ରଦ୍ଧାକୁ କେବଳ ଆମେ ଗ୍ରହଣ କଲୁ, ତେଣୁ ଶ୍ରଦ୍ଧାକୁ ତ ଆଉ କାଟିଦେଇ ହେବନି। ତେବେ ଆମର କାମ କରି ଆମେ ଭାରତ ସରକାରଙ୍କ ଠାରୁ ଓଡ଼ିଶା ସରକାରଙ୍କ ଠାରୁ ଆମେ ଅନେକ ଉପାଧି ପାଇଛୁ, ସେମିତି ଜୀବନ ତମାମ ତାଙ୍କରି ପାଇଁ ଉତ୍ସର୍ଗିତ ଦେଶ ପାଇଁ। ଉତ୍କଳ ଭାଇଚାରା ସମ୍ମିଳନୀର ଆଜି ବାବା ବଳିଆଙ୍କୁ ଆମେ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲୁ କଲିକତା ମହାନଗରୀ ତରଫରୁ। ଏଥିରେ ଆମର ସହକର୍ମୀମାନଙ୍କର ଯଥେଷ୍ଟ ସହଯୋଗିତା ଥିଲା, ଆଉ ସେମାନଙ୍କ ମାଧ୍ୟମରେ ଆଜି ଓଡ଼ିଶାର ସୁଦୂରରୁ ଛୁଟି ଆସିଥିବା ମାନେ ପେଟ ଦୁଇ ଖଣ୍ଡ ପାଇଁ ଯେଉଁ ଆମ ପ୍ରବାସୀମାନେ ଆସିଯାଇଥିଲେ ସେ ସମସ୍ତ ଆଜି ବାବାଙ୍କୁ ତାଙ୍କର ଦକ୍ଷ ଅନୁସାରେ ବାବାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଆମେ ସମସ୍ତଙ୍କୁ ଓଡ଼ିଆ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ଆମ ବଙ୍ଗ ଉତ୍କଳ ଭାଇଚାରା ସମ୍ମିଳନୀ ତରଫରୁ ଆମେ ସାଧୁବାଣୀ ଜଣାଉଛୁ, ଆଉ ଆଜିର ଏଇ ଯେଉଁ ପର୍ବଟିକୁ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରିଛନ୍ତି ଆଉ ଶାନ୍ତି ବଜାୟ ରଖି ସଭାଟିକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏଥିପାଇଁ ବଙ୍ଗ ଉତ୍କଳ ଭାଇଚାରା ସମ୍ମିଳନୀ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଣ ଜଣାଉଛି। ଆଜିର ସମ୍ବର୍ଦ୍ଧନା ସଭା ଗୋଟେ ସ୍ମରଣୀୟ ସଭା ଥିଲା ପ୍ରବାସରେ ଯେଉଁମାନେ ଓଡ଼ିଆ ଭାଇମାନେ ଅଛନ୍ତି। ଏଇ ଯେଉଁ ସମ୍ବର୍ଦ୍ଧନା ସଭା ଏଇଟା ଗୋଟେ ସାରା ବିଶ୍ୱ ଓଡ଼ିଶା କାହିଁକି ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଗଲା ଯେ ଗୁରୁମାନଙ୍କୁ ବି ପଦ୍ମ ଦିଆଯାଇ ଏବଂ ଭବିଷ୍ୟତ ପିଢ଼ିକି ଯେଉଁ ରହିଛି ଯେଉଁ ଆମର ଯେଉଁ ସଂସ୍କାରମୂଳକ କିଛି କାମ କରିବା ପାଇଁ, ତେଣୁ ଏ ବାର୍ତ୍ତା ରହିଲା ଯେ ଭବିଷ୍ୟତ ପିଢ଼ିଙ୍କୁ ଏଇଟା ରହିଛି, ଏଇଟା ଖୁସିର ବେପାର। ଆଜି ବାବା ବଳିଆଙ୍କର ଏଇଠି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା, ତାଙ୍କର ପଦ୍ମଶ୍ରୀ ପାଇବା ଉପଲକ୍ଷେ ମୁଁ ସେଠି ଯୋଗଦାନ କରି ନିଜକୁ ବହୁତ ଭାଗ୍ୟ ମନେ କରୁଛି। ବାବା ବଳିଆ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଖାଲି ଧର୍ମର ନୁହଁ, ମାନବ ସେବାର ବି ଉନ୍ନତତର କାମ କରିଛନ୍ତି, ଆଉ ମୁଁ ଆଶା କରିବି ବାବା ବଳିଆ ଏମିତି କାମ କରିଥାନ୍ତୁ ଆଉ ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ବିଶ୍ୱସ୍ତରକୁ ବି ନେଇଯାଆନ୍ତୁ, ତାହାକି ଓଡ଼ିଆମାନଙ୍କୁ ବି ମାନ ବି ରହିବ।